जय गुरुदेव, जय जगन्नाथ। शास्त्र संहिता, पोथी और पुराण, ता सांगकु रोगर कारण, निराकरण और निवारण को नहीं आमर कार्यक्रम रोमंथन को आपण समस्त को स्वागत। दर्शक बंधु, गत अध्याय गुड़िक आपण मैंने जानवा को पाते एसीडिटी विषय पुणी गुरुजी बुझाऊ वायु विकार समस्या आदि अच्छी तेल आपण मैंने कौन कर आवश्यकता रही। तेज आज जाणी आउ किसी नुआ कथा से प्रथम स्वागत करवा आप समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संत महोदय को गुरुजी आप कार्यक्रम स्वागत। जय गुरुदेव, गत अध्याय आपण आमको बुझाऊ वायु विकार समस्या जो मानक अच्छी से कौन कर आवश्यकता अच्छी आज कथा क्यों आरंभ कर जहाँ आम चर्चा कर गैस्ट्रिक को लेकिन एसीडिटी को लेकिन कौन कौन तार कारण हो पाए से कारण को नहीं आम चर्चा करी अम्ल विकार रही एसीडिटी देखादब जदि वायु विकार अच्छी एसीडिटी वा गैस्ट्रिक टेंडेंसी देखादब। वायु विकार पर आम चर्चा करूले कौन कौन पदक्षेप ने कौ आसन प्राणायाम कले आम वायु विकार रु निजी दूर को रखिपर जो गैस रो प्रॉब्लम होची से प्रॉब्लम को आम सामना करि परिबा बा तार प्रतिकार करि परिबा तो से परिप्रेक्षी रे आम चर्चा करूले विभिन्न आसन प्राणायाम को नहीं जहाँ जड़े सुस्थ व्यक्ति करि परिबो यदि जड़े असुस्थ अच्छी से ना अग्निसार करि परिबो ना सूर्य नमस्कार करि परिबो ना पवन मुक्त आसन करि परिबो तो ये परिप्रेक्षी आम चर्चा करूले कहते एमती भी अनेक सहज प्रक्रिया अच्छी जो प्रक्रिया को आम निजर करी आम शारीरिक स्तर में असमर्थ ये सब आसन प्राणायाम करने कारण जो कार्यक्रम आम रोमंथन करूचे ता संपूर्ण नहले भी मुख्यतः जो मैंने वरिष्ठ नागरिक से मानक उद्दिष्ट तो मनिषर गोटे एमती बयस आसी जाए जो बयस से अनेक आसन प्राणायाम करने असमर्थ हो जाए तो से असमर्थ थिबा अवस्था रे एमती कौन कौन सरल उपाय अच्छी जो उपाय को अवलंबन कले वायु विकार दूर हो पार जिमती आम चर्चा करूले क्रिया कथा सेमती गोटे छोट क्रिया अच्छी जहाँ को आम कौ अलगौजा आजिकल हे तो मुक्त आकाश तले स्नान करवा बहुत कमीगला नई नाला रे सब गाधवा नई नाल पोखरी ये सब गाधवा बहुत कमीगला किंतु जो मैंने एवं भी नई नाल स्नान कार्य करलगौजा गोटे खूब भल प्राणायाम यदि मुक्त जगार स्नान करी भितर प्रवेश करेंगे ठीक नाभि पर्यंत जलमग्न ही रि जलमग्न अवस्था निज जीभ को ऊपर ऊर्धमुखी करें उल्टे ताड़ को स्पर्श करु को स्पर्श कर समय ओंकार हुंकार हो श्वास प्रथम भितर संपूर्ण ने एवं जितेबले त्याग करिवे सेतेबले हुंकार बा ओंकार रो उच्चारण करिवे किंतु जीभर अग्रभाग तालुर ऊपर भाग रे जोटी गोटे छुंची मुनरे कोणा हला भली लागे ठीक से जगह को स्पर्श करथिबा दरकार जहाँ को आम कहे अलगौजा क्रिया जदि जने मुक्त आकाश रे स्नान करिवा समय रे अलगौजा क्रिया करुछंती तले शरीर रे वायु विकार देखा दबो नाही तो बहुत जन अच्छा जे पाखरे नदी नाल थिले मध्यो सेठी के जीवा पाए असमर्थ से जगह को जाई परिबे नाही तो से सब जगह रे हमें बड़ टॉप रो बाथ टॉप रो यूज करी पारू निजर गाधुआ घर भितर मध्यो टॉप भितर पानी भर्ती करी चकासन पकई पानी भितर संपूर्ण बुड़ी रखिबा नाभि प्रदेश पर्यंत एवं अलगौजा क्रिया अभ्यास करी पारिबा अलगौजारे केवल जे वायु विकार दूर हम ता नुहे जिते प्रकार फंगल इनफेक्शन अच्छे फंगल इनफेक्शन रु मुक्ति मिलिबो यूरिनरी ट्रैक इनफेक्शन रु मुक्ति मिलिबो तेणु जो मैंने
ଯାଇପାରୁନାହାନ୍ତି, ନଦୀ ନାଳକୁ ଯାଇପାରୁନାହାନ୍ତି, ଘରେ ବାଥଟବ୍ରେ ମଧ୍ୟ ଅଲଗୌଜା କ୍ରିୟାର ଅଭ୍ୟାସ କରିପାରିବେ। ତାଠୁ ଆହୁରି ସରଳୀକରଣ, ଆହୁରି ସରଳକୁ ଯିବା, ଯେ ଯେଉଁମାନେ ବାଥରୁମ୍ରେ ଟପ୍ରେ କରିପାରିବେ ନାହିଁ, ନଦୀ ନାଳକୁ ଯାଇପାରିବେ ନାହିଁ, ପ୍ରାଣାୟାମ ଆସନ କରିପାରିବେ ନାହିଁ, ଗୋଟେ ଛୁଟିଆ ଗଛ ଗ୍ରୁମ ପ୍ରାୟ ସବୁଆଡ଼େ ଦେଖାଯାଉଛି, ଯାହାକୁ ବାଇଗିଆ ବୋଲି କୁହାଯାଏ। ସକାଳୁ ଉଠି ଦାନ୍ତ ଘଷିବା ପାଇଁ ସେମାନେ ବ୍ରଶ ପେଷ୍ଟ ସବୁ ୟୁଜ୍ କରୁଛନ୍ତି, କରନ୍ତୁ, ତା ଦେହରେ କୌଣସି ଆପତ୍ତି ନାହିଁ। ତ ପ୍ରଥମେ ଯେତେବେଳେ ସେ ଦାନ୍ତ ଘଷିବାର ପ୍ରକ୍ରିୟା ଆରମ୍ଭ କରିବେ, ବାଇଗିଆ ଗଛ ତାକୁ କାଠି କରିକି, ଦାନ୍ତ କାଠି କରିକି ତାକୁ ଚର୍ବଣ କରିବା ଉଚିତ। ଯେତେବେଳେ ଆମେ ତାକୁ ଚୋବଉଛେ, ଗୋଟେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୁଏ, ଏବଂ ସେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆମ ଶରୀର ଭିତରେ ଏତିକି ଉର୍ଜା ସୃଷ୍ଟି ହୁଏ, ଯାହା ସମାନ ପ୍ରାଣକୁ ଶରୀର ଭିତରକୁ ଟାଣିବାକୁ ଚେଷ୍ଟା କରେ, ଏବଂ ପ୍ରତ୍ୟେକ ଲୋମକୂପ ସେତେବେଳେ ଉନ୍ମୁକ୍ତ ହେଇଯାଇଥାଏ, ଯେତେବେଳେ ଆମେ ବାଇକିଆ ଦାନ୍ତ କାଠି ବ୍ୟବହାର କରୁଛେ। ତା ଭିତରେ ଏମିତି ତୈଳାଂଶ ସବୁ ସୃଷ୍ଟି ହୁଏ, ଯେଉଁ ତୈଳାଂଶର ରାସାୟନିକ ପଦାର୍ଥ ଶରୀର ଭିତରେ ଗଲେ ଗୋଟେ ପ୍ରକ୍ରିୟା ସୃଷ୍ଟି କରେ, ଯାହା ବର୍ତ୍ତମାନ ମଡର୍ଣ୍ଣ ଏଜ୍ରେ ଆମେ ବାୟୋଡିଜେଲ ତିଆରି କରୁଛେ, ଏବଂ ତା'ର ମୁଖ୍ୟ କାରକ ବୃକ୍ଷ ହେଉଛି ବାଇକିଆ। ତ ତା ଭିତରେ ଯେଉଁ ରାସାୟନିକ ପଦାର୍ଥ ଅଛି, ତାକୁ ବହୁ ଆଗରୁ ମୁନି ଋଷିମାନେ ଜାଣିଥିଲେ, ବହୁ ପରେ ବିଜ୍ଞାନ ତା ଉପରେ ଗବେଷଣା କରି ବର୍ତ୍ତମାନ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇଛି, ଯେ ବାୟୋଡିଜେଲ ବାହାର କରିବା ପାଇଁ ବାଇଗିଆ ଗଛର କ୍ଷମତା ଅଛି। ତ ବାଇଗିଆ ଗଛକୁ ଯଦି ଆମେ ଚର୍ବଣ କରୁଛେ, ତ ବାୟୁ ବିକାର ଜନିତ ଯେତେ ପ୍ରକାର ରୋଗ ଅଛି, ସେ ରୋଗରୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ, ସମୟ ସାପେକ୍ଷ ହେଇପାରେ। ତ ଯାହାକୁ ଅତି ସହଜ ଏବଂ ସରଳ ପଦ୍ଧତି, ଯିଏ କେହି ଅଭ୍ୟାସ କରିପାରିବେ, ବାଇଗିଆ ଗଛ ଅତି ସରଳ କଥା। ବହୁତ ଜଣଙ୍କର ଏମିତି ବି ଟେଣ୍ଡେନ୍ସି ଅଛି ଯେ କୌଣସି ସ୍ମେଲ ଏଲର୍ଜି ଥାଉ, ବା ଗଛପତ୍ର ବ୍ୟବହାର କରିବା ପାଇଁ ମନରେ କୁଣ୍ଠାବୋଧତା ହେଇଥାଉ, ଅନେକ ଜଣଙ୍କ ପାଖରେ ଦେଖାଦିଏ। ତ ଏତେ ସରଳ ଏବଂ ସହଜ ଉପାୟକୁ ଯଦି ସିଏ ଆପଣେଇ ନ ପାରନ୍ତି ବା କୌଣସି ବିକାର ଦେଖାଦିଏ, ଆମେ ଆହୁରି ସହଜ ଉପାୟକୁ ଯିବା, ଯେଉଁଥିପାଇଁ କୌଣସି ପଦାର୍ଥର ଆବଶ୍ୟକତା ନାହିଁ, କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚାଳନ କରିବାର କଷ୍ଟ କରିବାକୁ ପଡ଼ିବ ନାହିଁ। ଅତି ସାଧାରଣ କଥା ଯେ ଆମେ ଜାଣୁଛେ ଯେ ଆମକୁ ଭଗବାନ ଯେଉଁ ପାଞ୍ଚଟି ଆଙ୍ଗୁଠି ଦେଇଛନ୍ତି, ପାଞ୍ଚଟି ଆଙ୍ଗୁଠି ପାଞ୍ଚ ପ୍ରାଣ ସହିତ ଚଳିତ, ଏବଂ ପ୍ରାଣ ହେଉଛି ମାଧ୍ୟମ ଯାହାଦ୍ୱାରା ଶରୀରକୁ ପାଞ୍ଚଟି ଅବସ୍ଥାରେ ପବନ ଚଳାଚଳ କରେ। ଯଦି ବାୟୁ ଚଳାଚଳରେ କୌଣସି ଗୋଟେ ବାୟୁ ମାତ୍ରାଧିକ ହୁଏ, ତାହେଲେ ଆମକୁ ବାୟୁଜନିତ ରୋଗ ଦେଖାଦିଏ, ବା ବାୟୁ ବିକାର ଶରୀରରେ ସୃଷ୍ଟି ହୁଏ। ଶରୀରରେ ପାଞ୍ଚ ପ୍ରାଣରୁ ଯଦି କୌଣସି ପ୍ରାଣ, ସମାନ ପ୍ରାଣ ହେଉ, ବ୍ୟାନ ହେଉ, ଅପାନ ହେଉ, କୌଣସି ପ୍ରାଣରେ ଯଦି ଆମେ ଦୋଷ ତ୍ରୁଟି ବା ଅନୁପାତରେ ତା'ର ଫରକ ଆସେ, ତାହେଲେ ବାୟୁ ବିକାର ହୁଏ। ତେଣୁ ଆମେ ସେଇ ଆଙ୍ଗୁଠିମାନଙ୍କୁ ବ୍ୟବହାର କରି, ସେ ଆଙ୍ଗୁଠିକୁ ମାଧ୍ୟମ କରି ଆମେ ବିଭିନ୍ନ ମୁଦ୍ରାର ବ୍ୟବହାର କରିପାରିବା, ଯେଉଁ ମୁଦ୍ରା ଦ୍ୱାରା ଶରୀରରେ ପଞ୍ଚ ପ୍ରାଣକୁ ଭିନ୍ନ ଭିନ୍ନ ସମୟରେ ଏକାକୀ ଭାବରେ ଆମେ ବିଭିନ୍ନ ପ୍ରାଣକୁ ପ୍ରାଧାନ୍ୟତ ଦେବା, ଏବଂ ସେ ପ୍ରାଣର ପ୍ରଭାବ ଶରୀର ଭିତରେ ସବୁଠୁ ଅଧିକ କେମିତି ହେଇପାରିବ ସେ ବିଷୟରେ ସଜାଗ ରହିବା। ଯେତେବେଳେ ପ୍ରାଣର ପ୍ରଭାବ ଶରୀର ଭିତରେ ହେବ, ଯେତେବେଳେ ପ୍ରାଣ ପ୍ରଭାବମାନ ହେବ, କ୍ଷିପ୍ର ଗତିରେ ପ୍ରଭାବମାନ ହେବ, ସେତେବେଳେ ଶରୀରରେ କୌଣସି ପ୍ରକାର ବାୟୁ ବିକାର ଦେଖାଦେବ ନାହିଁ। ସେଥିପାଇଁ ମୁଦ୍ରା ବିଜ୍ଞାନକୁ ଆମକୁ ଯିବାକୁ ପଡ଼ିବ, ଏବଂ ମୁଦ୍ରାର ଅଭ୍ୟାସ କରିବାକୁ ପଡ଼ିବ, ଯାହା ଯେତେବେଳେ ଆମେ ଆର୍ଥ୍ରାଇଟିସ୍ କଥା ଚର୍ଚ୍ଚା କରିଥିଲେ, ସେତେବେଳେ ମଧ୍ୟ ମୁଦ୍ରା ବିଷୟରେ ଚର୍ଚ୍ଚା କରିଥିଲେ।
ଏବଂ ଆର୍ଥରାଇଟିସ୍ର ଯେଉଁ ରୋଗ ଅଛି ତା'ର ମଧ୍ୟ ଗୋଟେ ମୁଖ୍ୟ କାରକ ହେଉଛି ବାୟୁ। ବାୟୁ କାରକ ସେ ରୋଗ ପାଇଁ, ଠିକ୍ ସେମିତି ବାୟୁ ବିକାରରେ ମଧ୍ୟ ବାୟୁ କାରକ, ବାୟୁ ବିକାର ଜନିତ ରୋଗ ହେବା ପାଇଁ। ସେଥିପାଇଁ ଆମକୁ ତିନିଟି ମୁଦ୍ରାର ଅଭ୍ୟାସ କରିବା ଆବଶ୍ୟକତା ଅଛି। ପ୍ରଥମ ମୁଦ୍ରା ଯାହା ଆମେ ଆର୍ଥରାଇଟିସ୍ ସମୟରେ ଚର୍ଚ୍ଚା କରିଥିଲେ ବାୟୁ ମୁଦ୍ରା, ଯେଉଁଥିରେ ଆମେ ଆମର ବୃଦ୍ଧା ଆଙ୍ଗୁଳିରେ ଆମ ତର୍ଜନୀକୁ ଚାପ ଦେଇକି ରଖିବୁ, ଏବଂ ଏଇ ଯେଉଁ ଚାପ ଆମେ ଦେଉଛେ ଏଇ ଚାପ ନିଜେ ଅନୁଭବ କରିବା ଦରକାର ତର୍ଜନୀ ଉପରେ। ବହୁତ ଜଣ କେବଳ ସ୍ପର୍ଶ କରିଦିଅନ୍ତି, ଏଠି ସ୍ପର୍ଶ ନୁହେଁ, ଚାପ ଦେବା ଦରକାର। ଯେତେବେଳେ ଆମେ ଦୁଇଟି ପ୍ରାଣକୁ ବନ୍ଦ କରିଦେଉଛେ ସେତେବେଳେ ଆଉ ତିନିଟି ପ୍ରାଣ କ୍ଷିପ୍ର ଗତିରେ ଶରୀର ଭିତରେ ପ୍ରବେଶ କରୁଛି। ତ ସେ ତିନିଟି ପ୍ରାଣ, ଯେତିକି ଆମର ପ୍ରାଣର ଆବଶ୍ୟକତା ଅଛି, ଯେତିକି ବାୟୁର ଆବଶ୍ୟକତା ଶରୀରରେ ଅଛି, ସେ ତିନି ପ୍ରାଣ ପ୍ରଭାବମାନ ହେଉଛନ୍ତି। ତେଣୁ ବାୟୁ ବିକାର ନ ହେବା ପାଇଁ ଇଏ ହେଉଛି ପ୍ରଧାନ ମୁଦ୍ରା, ଯାହାକୁ ଆମେ ବାୟୁ ମୁଦ୍ରା ବୋଲି କହୁଛେ। ବହୁତ ସମୟରେ ଆମେ ମୁଦ୍ରା ଅଭ୍ୟାସ କରିବା ସମୟରେ ସମୟକୁ ଧ୍ୟାନ ରଖୁନେ, କିଛି ସମୟ ବସିଗଲା ପରେ ଆମେ କହୁ ଯେ ମୁଦ୍ରା ଅଭ୍ୟାସ ହେଇଗଲା। ମୁଦ୍ରା ଅଭ୍ୟାସର ପ୍ରଥମ ଇଏ ହେଉଛି ଯେ ସମୟ, କେତେ ସମୟ କରିବ, ଯାହା ଅତି କମ୍ରେ 15 ମିନିଟ୍ ଏବଂ ଅତି ବେଶୀରେ 45 ମିନିଟ୍ ଅଭ୍ୟାସ କରିବା ଉଚିତ। ଯେକୌଣସି ଅବସ୍ଥାରେ ମୁଦ୍ରାର ଅଭ୍ୟାସ କରିହେବ, କିନ୍ତୁ ଶରୀର ସ୍ଥିର କରି ଯଦି ଆମେ ଅଭ୍ୟାସ କରୁ ତାହା ନିଶ୍ଚିନ୍ତ ଭାବରେ ଅନ୍ୟ ଅବସ୍ଥାରେ ଅଭ୍ୟାସ କରୁଥିବା ମୁଦ୍ରା ଠାରୁ ଅଧିକ ଫଳବତ୍ତୀ ହୁଏ। ତେଣୁ ଯେଉଁ ଆମେ ବାୟୁ ମୁଦ୍ରା ଅଭ୍ୟାସ କରୁଛେ, ବାୟୁ ମୁଦ୍ରା ଅଭ୍ୟାସ କରିବା ସମୟରେ ସ୍ଥିର ହେଇ ବସିଲେ ଆହୁରି ଭଲ। ଯେଉଁମାନଙ୍କୁ ଆହୁରି ଅଧିକ, ଯେଉଁମାନେ ବାୟୁ ବିକାରରେ ବହୁତ ପୁରୁଣା ରୋଗୀ ବାୟୁ ବିକାର ରୋଗରେ ଗ୍ରସ୍ତ, କାରଣ ବାୟୁ ବିକାରରୁ ହିଁ ଗ୍ୟାଷ୍ଟ୍ରିକ୍ ବା ଆମେ ଯାହାକୁ କହୁଛେ ଏସିଡ଼ିଟି, ଏସବୁର କାରଣ ହେଉଛି ବାୟୁ ବିକାର। ତ ଦ୍ୱିତୀୟ ମୁଦ୍ରାର ମଧ୍ୟ ଅଭ୍ୟାସ ଆମେ କରିବା ଉଚିତ, ଯାହାକୁ ଅଭ୍ୟାସ କରିବା ପାଇଁ ପୁଣି ସେଇ ମୁଦ୍ରାର ଯାହା ଅଭ୍ୟାସର ସମୟ, ଅଭ୍ୟାସର ସ୍ଥିତି ତାକୁ ବଜାଇ ରଖିବା, ଯାହାକୁ ଆମେ କହିଲେ ଆପାନ ବାୟୁ ମୁଦ୍ରା ବା ଅପାନ ବାୟୁ ମୁଦ୍ରାରେ ଆମେ ଚାପ ଦେଉଛେ ବୃଦ୍ଧା ଆଙ୍ଗୁଳିରେ ଏବଂ ମଧ୍ୟମା ଏବଂ ମୁଦ୍ରିକା ଆଙ୍ଗୁଳି, ଏ ଦୁଇଟି ସ୍ପର୍ଶ କରିବ ବୃଦ୍ଧ ଆଙ୍ଗୁଳିର ଅଗ୍ରଭାଗକୁ। ଏବଂ ଯେତେବେଳେ ଆମେ ଦେଖୁଛେ ଯେ ନାହିଁ ଆମକୁ ଆହୁରି ସ୍ପୁଟିଭ୍ ହେବା ଦରକାର, ଯେ ବାୟୁ ବିକାରକୁ ସମ୍ପୂର୍ଣ୍ଣ ଭାବରେ ଶରୀରରୁ ଦୂର କରିବାକୁ ପଡ଼ିବ, ସେତେବେଳେ ଆମେ ଏ ଦୁଇଟି ମୁଦ୍ରା ସହିତ ତୃତୀୟ ମୁଦ୍ରାର ଅଭ୍ୟାସ କରିପାରୁ, ଯାହାକୁ ଆମେ କହୁ ପ୍ରାଣ ମୁଦ୍ରା। ପ୍ରାୟ ଏମିତି କନିଷ୍ଠା ସହିତ ବୃଦ୍ଧାର ସଂଯୋଗ ବା ଉଭୟ ମୁଦ୍ରିକା ଆଙ୍ଗୁଳି ଏବଂ କନିଷ୍ଠା ଆଙ୍ଗୁଳି ସହିତ ବୃଦ୍ଧା ଆଙ୍ଗୁଳିର ସଂସ୍ପର୍ଶରେ ଆମେ ମୁଦ୍ରା ଅଭ୍ୟାସ କରିପାରିବୁ। ତ ଏଇ ଯେଉଁ ତିନିଟି ମୁଦ୍ରା ଅଛି, ଏଇ ତିନିଟି ମୁଦ୍ରାକୁ ଯଦି ଅଭ୍ୟାସ କରାଯାଏ, କୌଣସି ବାହ୍ୟ ପଦାର୍ଥର ଆବଶ୍ୟକତା ନାହିଁ, କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ, କୌଣସି କଷ୍ଟ ସ୍ୱୀକାର କରିବାର ନାହିଁ, ଯଦି ଏଇ ତିନିଟି ମୁଦ୍ରା ଅଭ୍ୟାସ କରିବୁ ବାୟୁ ବିକାର ଜନିତ ରୋଗରୁ ମୁକ୍ତି ପାଇବୁ, ଏବଂ ଯାହାକୁ ଆମେ ଆଗକୁ ଆହୁରି ଚର୍ଚ୍ଚା କରିବା। ତ ବାୟୁ ବିକାରରୁ ରହିତ ରହିବା ପାଇଁ ଏଇ ଯେତେ ଗୁଡ଼ିଏ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାକୁ ଅଭ୍ୟାସ କରିବା ନିହାତି ଦେଖିବା। ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି? ଏ ଚିଠି ଆସିଛି ବାଙ୍କିରୁ, ଲେଖିଛନ୍ତି ଅନୁଜା ଦାସ। ସେ ଲେଖିଛନ୍ତି ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ମୃତ ଆତ୍ମା ପ୍ରତି ଖାଦ୍ୟ ପଦାର୍ଥ ସମର୍ପଣ କରି ବାହାରି ଦିଆଯାଇଥାଏ, ତାକୁ କୁଆ ବଣି ଅନ୍ୟାନ୍ୟ ପକ୍ଷୀ ତଥା ପଶୁମାନେ ଗ୍ରହଣ କରିଥାନ୍ତି, ଏବଂ କୁହାଯାଏ ମୃତ ଆତ୍ମା ଏହି ପଶୁ ବା ପକ୍ଷୀଙ୍କ ଶରୀରରେ ଆସି ପ୍ରଦାନ ହେଉଥିବା ଖାଦ୍ୟ ଗ୍ରହଣ କରିଥାନ୍ତି, ଏହା କେତେ ଦୂର ଠିକ୍ କଥା? ଇଏ ଯେଉଁ ପ୍ରକ୍ରିୟା କଥା କହିଲେ ଯେ ମୃତ ବ୍ୟକ୍ତିକୁ ବା ମୃତ ବ୍ୟକ୍ତି ପାଇଁ ଆମେ ଖାଦ୍ୟ ଦେଇଥାଉ, ସାଧାରଣତଃ 10 ଦିନ ପର୍ଯ୍ୟନ୍ତ, ଯାହାକୁ କୁହାଯାଏ ଯେ ଯେତେବେଳେ ତିକ୍ତ ଖାଆନ୍ତି ତିକ୍ତ ଖାଇବା ପୂର୍ବରୁ ବାହାରେ ଖାଇବାକୁ ଦିଆଯାଏ। ଦ୍ୱିତୀୟ ଅଭ୍ୟାସ ଅଛି ଯେ ପ୍ରତ୍ୟେକ ଘରେ ପ୍ରାୟ, ଯାହା ଆଧୁନିକ ସଂସ୍କାରରେ ଆମେ ଢଳିଗଲେଣି ତେଣୁ ଅନେକ କଥା ଭୁଲିଗଲେଣି, ଅନେକ କଥା
ଆମେ ପାଳନ କରୁନେ। ଯାହା ଘରେ ରୋଷେଇ ହୁଏ ପ୍ରଥମେ ବାହାରେ ଦିଆଯାଏ। ଦୁଇଟି ଜାଗା ଥିଲା, ପ୍ରଥମେ ଘର ଭିତରେ ଦିଆଯାଉଥିଲା ଯେଉଁଠି ଦେଇ ପିଣ୍ଡି ରୁହେ, ଏବଂ ତାପରେ ବାହାରେ ଦିଆଯାଏ ଖାଦ୍ୟ। କାହା ପାଇଁ ନା ପୂର୍ବପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ରୁହେ, ତାପରେ ଘରେଇ ଲୋକ ଖାଆନ୍ତି। ଏଇ ଯେଉଁ ସିଦ୍ଧାନ୍ତ, ଏଇ ଯେଉଁ ପ୍ରକ୍ରିୟା ବହୁତ ସମୟରେ ଆମେ ଚର୍ଚ୍ଚା କରିଛେ, ଆମର ଯେଉଁ ଲୋକାଚାର ଅଛି, ଲୋକାଚାର ପଛରେ ଅନେକ ଗୁଡ଼ିଏ ଗୁପ୍ତ ତଥ୍ୟ ଏବଂ ତଥ୍ୟ ଲୁଚି ରହିଛି, ଯାହାକୁ ମୁନି ଋଷିମାନେ ପ୍ରକାଶ କରିନାହାନ୍ତି, ସମାଜ ବିଜ୍ଞାନୀମାନେ ପ୍ରକାଶ କରିନାହାନ୍ତି। ସେ କେବଳ କହିଛନ୍ତି ତୁମେ ଅଭ୍ୟାସ କରିଚାଲ, ତା ପଛରେ ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ଜାଣିବାର ଆବଶ୍ୟକତା ନାହିଁ, ସବୁବେଳେ ବାସ୍ତବବାଦୀ ହେବା ଦରକାର ଏବଂ ପ୍ରୟୋଗବାଦୀ ହେବା ଦରକାର, ତୁମେ ପ୍ରୟୋଗ କରିଚାଲ। ଯଦି ଏସବୁ ଜିନିଷର ପରିକଳ୍ପନାକୁ ଆମେ ନ ବୁଝିପାରୁ, ଆଜିର ଯେମିତି ଆମେ ସ୍ଲୋଗାନ ଦେଉଛେ, ଅନେକ ଜୀବଜନ୍ତୁ ଧରାପୃଷ୍ଠରୁ ପଳାଇ ଯାଉଛନ୍ତି ଏବଂ ତାଙ୍କୁ ପୁନର୍ବିନ୍ୟାସ କରିବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଅନେକ ସମାଜସେବୀ ସଂଗଠନ ଆଗୁଆ, ଯେଉଁମାନେ ସ୍ଲୋଗାନ ଦେଉଛନ୍ତି ଯେମିତି ଘରଚଟିଆ ଲୋପ ପାଉଛି, କାଉ ଲୋପ ପାଉଛି, ଅନେକ ଜୀବଜନ୍ତୁ ଏମିତି ଅଛନ୍ତି ଲୋପ ପାଉଛି। କାରଣ ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି ଯେ କାହିଁକି ଲୋପ ପାଉଛନ୍ତି। କିନ୍ତୁ ସେ ସମୟରେ ମୁନି ଋଷିମାନେ କେବଳ ଯେ ମଣିଷକୁ ସୁରକ୍ଷା ଦେବା କଥା ଚିନ୍ତା କରିନଥିଲେ, ମଣିଷ ପାଇଁ ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯେଉଁମାନଙ୍କ ଉପସ୍ଥିତି ପାଇଁ ମଣିଷର ଉପସ୍ଥିତି ସୁରକ୍ଷିତ ଏବଂ ମଣିଷର ଜୀବନଯାପନ କ୍ରିୟା ସୁରୁଖୁରୁରେ କଟିପାରିବ, ସେମାନଙ୍କ କଥା ମଧ୍ୟ ଚିନ୍ତା କରିଛନ୍ତି। ତ କୌଣସି ଜିନିଷ ଅନିଷ୍ଟ କରିବ ନାହିଁ। ଏବେ ଆମେ ଯେତେ ଉନ୍ନତ ସ୍ତରକୁ ଯାଉଛେ, ବର୍ତ୍ତମାନ ଆମ ପାଇଁ ସହରାଞ୍ଚଳରେ ସବୁଠୁ ବଡ଼ ଜିନିଷ ହେଉଛି ବର୍ଜ୍ୟବସ୍ତୁ ପରିଚାଳନା। ଆମେ ୱେଷ୍ଟ ମେଟେରିଆଲ ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ଆମର ହେଡ଼େକ୍, କିନ୍ତୁ ସେ ସମୟରେ ଚିନ୍ତା କରୁଥିଲେ ଯେ ଯାହାକୁ ଆମେ ତ୍ୟାଗ କରି ଆସୁଛେ ସେ ବର୍ଜ୍ୟବସ୍ତୁ ଆମ ପାଇଁ ଅମଙ୍ଗଳକାର ନ ହେଉ, ଅହିତକାର ସାବ୍ୟସ୍ତ ନ ହେଉ, ଆମର ହିତ କରୁ, ଏବଂ କେଉଁ ବ୍ୟବସ୍ଥାରେ କଲେ, କେମିତି ବ୍ୟବସ୍ଥିତ କରି ରଖିଲେ ସେ ୱେଷ୍ଟ ମେଟେରିଆଲ ଆମର ସପକ୍ଷରେ ଯିବ, ସେ ଆମକୁ ସହଯୋଗ କରିବ, ସେ କଥା ଚିନ୍ତା କରୁଥିଲେ। ତାପରେ ଆସିଲା ଯେ ଯେଉଁ ଆମେ ଦେଉଛେ ଶ୍ରାଦ୍ଧ ହେଉ ବା ତାପରେ ବି ଆମେ ଘରେ ଯାହା ରୋଷେଇ କରୁଛେ ତାକୁ ପ୍ରଥମେ ବାହାରେ ଦେଉଥିଲେ, ଯାହା ସେ ନିଜେ ଚିଠିରେ ଲେଖିଛନ୍ତି ଯେ ଯେତେବେଳେ ଖାଦ୍ୟ ଦିଆଯାଏ ଅନେକ ଜୀବଜନ୍ତୁ ଖାଆନ୍ତି। ଯଦି ସେଇଆ ଆମେ ଅଭ୍ୟାସ କରୁଥାନ୍ତେ, ସେଇ ଅଭ୍ୟାସକୁ ଜାରି ରଖିଥାନ୍ତେ, ହୁଏତ ଆଜି ଆମକୁ ଚିନ୍ତା କରିବାକୁ ପଡ଼ିନଥାନ୍ତା ଅନ୍ୟ ଜୀବଜନ୍ତୁଙ୍କର ସୁରକ୍ଷା ବିଷୟରେ। କେବଳ ଯେ ଜୀବଜନ୍ତୁ ଯେଉଁମାନଙ୍କର ସ୍ଥିତି ବା ଶାରୀରିକ ଦୃଷ୍ଟିରୁ ଆମେ ଯେଉଁମାନଙ୍କୁ ଦେଖିପାରୁଛୁ କେବଳ ସେଇମାନଙ୍କ ଚିନ୍ତା କରୁଛୁ ତା ନୁହେଁ, ଯେଉଁମାନେ ଅତି କ୍ଷୁଦ୍ର ପିମ୍ପୁଡ଼ିଠୁ ଆରମ୍ଭ କରି ଜିଆ ବେଙ୍ଗ ପର୍ଯ୍ୟନ୍ତ ଯେଉଁ ଯେଉଁ ଜୀବ ମଣିଷ ସମାଜର ହିତାକାରୀ, ଯେଉଁମାନଙ୍କ ପାଇଁ ମଣିଷର ଜୀବନରେ ଆନନ୍ଦ ଭରିଯାଏ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ବହୁତ ସମୟରେ ଆମେ ଜାଣିପାରୁନେ। ଯେମିତି ଆମେ ବର୍ତ୍ତମାନ ଚିନ୍ତା କରୁଛେ ଗ୍ଲୋବାଲ ୱାର୍ମିଂ, ଏ ଭୂପୃଷ୍ଠ ଗରମ ହେଉଛି, ଆର ଥଣ୍ଡା କରିବାର ପ୍ରକ୍ରିୟା ଯେମିତି ଆମ ଘରେ ଅତି ଜୋରରେ ବାହାରେ ଗରମ ହେଲେ ଆମେ ସମ୍ପୂର୍ଣ୍ଣ ଦୁନିଆଟାକୁ ଥଣ୍ଡା ନ କରିପାରିଲେ ମଧ୍ୟ, ଆମ ଘର ଭିତରେ ଯେତେବେଳେ ଆମେ ଏସିଟେ ବ୍ୟବହାର କରୁଛେ ସେତେବେଳେ ଆମ ରୁମ୍ଟାକୁ ଆମେ ଥଣ୍ଡା କରିଦେଉଛେ, ଗୋଟେ ଏମିତି ଟେମ୍ପରେଚର୍ରେ ନେଇ ଆସିପାରୁଛେ ଆମେ, ସେ ତାପକୁ ସହ୍ୟ କରିପାରୁଛେ ଏବଂ ଆମ ପାଇଁ ଆରାମଦାୟକ ପ୍ରମାଣିତ ହେଉଛି। ଠିକ୍ ସେମିତି ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ ଆକୁ ଥଣ୍ଡା କରିବା ପାଇଁ ଯଦି କୌଣସି ଜାଗାରେ ଭେଣ୍ଟିଲେସନ୍, ପ୍ରପର୍ ଭେଣ୍ଟିଲେସନ୍ କରି ସର୍ଫେସ୍ ଟେନସନ୍କୁ କମେଇବା ପାଇଁ ଯଦି କୌଣସି ଜୀବ ଉପଯୁକ୍ତ ହୁଏ ସେ ହେଉଛି ପିମ୍ପୁଡ଼ି ଏବଂ ଜନ୍ଦା। ତ ସେମାନେ ବି ବଞ୍ଚିବା ନିହାତି ଆବଶ୍ୟକ। ଯଦି ମଣିଷ ସମାଜ ବଞ୍ଚିବା ପାଇଁ ଚାହୁଁଥାଏ ତ ମଣିଷ ସେମାନଙ୍କୁ ମଧ୍ୟ ଦେଖିବା ଦରକାର, ସେମାନଙ୍କର ଦାୟିତ୍ୱ ନେବା ଦରକାର। ତ ସେମାନଙ୍କୁ ଖାଇବାକୁ ଦେବା ପାଇଁ ଯଦି କୁହାଯାଏ ନିୟମିତ ଭାବରେ ତୁମେ ଜନ୍ଦା ପିମ୍ପୁଡ଼ିଙ୍କୁ ଖାଇବାକୁ ଦେବ, ହୁଏତ ମନ ଭିତରେ ଦ୍ୱନ୍ଦ୍ୱ ଆସିପାରେ।
ଆମେ ଅନେକ କଥା ଚିନ୍ତା କରିପାରୁ ବା ଆମେ ଖାଇବାକୁ ଦେବା ପାଇଁ ଆମ ଭିତରେ ଅନିଚ୍ଛା ପ୍ରକାଶ କରିପାରୁ ଏଇ ଇତର ପ୍ରାଣୀମାନଙ୍କୁ ଆମେ କାହିଁ ଖାଦ୍ୟ ଦେବୁ। କିନ୍ତୁ ଯେତେବେଳେ ସେଇ ପ୍ରକ୍ରିୟାକୁ ସମାଜ ବିଜ୍ଞାନୀମାନେ ବା ସାଧୁସନ୍ଥମାନେ ଯୋଡ଼ିଦେଲେ ସାମାଜିକ ପ୍ରଥାରେ ଏବଂ ଆମେ ଭଲ ପାଉଥିବା ବ୍ୟକ୍ତି ସହିତ ଯୋଡ଼ିଦେଲେ ସେତେବେଳେ ଆମ ମନ ଭିତରେ କିନ୍ତୁ ରହିତ ହୋଇଗଲା ଏବଂ ଆମେ ସ୍ୱ ଇଚ୍ଛାରେ ସେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ। ଯାହା କେବଳ ଯେ କେବଳ ପୂର୍ବପୁରୁଷଙ୍କୁ ମାଧ୍ୟମ କରି ଯେମିତି ଆମର ଉତ୍କଳ ପରମ୍ପରାରେ ଗୋଟେ ରାଣ ପକାଇବାର ପରମ୍ପରା ଅଛି ବା ଜଣଙ୍କୁ ମାଧ୍ୟମ କରି କିଛି କାର୍ଯ୍ୟ କରିନେବାର ଯେଉଁ କ୍ରିୟା ଯେଉଁ କଳା ଯେଉଁ କୌଶଳ ଅଛି ଠିକ୍ ସେହି କୌଶଳକୁ ଏଠି ବ୍ୟବହାର କରାଯାଇଛି। ପୂର୍ବପୁରୁଷଙ୍କର ରାଣ ଦେଇ ବା ପୂର୍ବପୁରୁଷଙ୍କୁ ନିୟମରେ ରଖି ପୂର୍ବପୁରୁଷଙ୍କୁ ଆଗକୁ ଆଣି ଇତର ପ୍ରାଣୀମାନଙ୍କର ହିତ ପାଇଁ ଆମେ ଖାଦ୍ୟ ପଦାର୍ଥ ବାହାରେ ଦେଉ। ତ କୌଣସି ଆତ୍ମା ସହିତ ଜଡ଼ିତ ନୁହେଁ, କୌଣସି ପୂର୍ବ ସୁରୀମାନଙ୍କୁ ଆମେ ଖାଦ୍ୟ ଦେଉନେ, ନିଜ ପାଇଁ ଗୋଟେ ଖୁବ୍ ସୁନ୍ଦର ବିଶ୍ୱଟିଏ ଗଢ଼ିବାର ଯେଉଁ ସଂକଳ୍ପ, ବ୍ୟକ୍ତି ଭିତରେ ପରିବର୍ତ୍ତନ, ବ୍ୟକ୍ତିର ବିକାଶ, ବ୍ୟକ୍ତିର ପରିବର୍ତ୍ତନ, ସମାଜ ପରିବର୍ତ୍ତନ ପାଇଁ, ସଂସାର ପରିବର୍ତ୍ତନ ପାଇଁ, ଜଗତ ପରିବର୍ତ୍ତନ ପାଇଁ, ଜଗତ କଲ୍ୟାଣ ପାଇଁ, ଯେଉଁଥିପାଇଁ ମୁକ୍ତ ଭାବରେ, ସେଥିପାଇଁ ସନାତନରେ ମୁକ୍ତ ଭାବରେ ସନାତନ ସ୍ୱୀକାର କରୁଛି ବସୁଦ୍ଧିକ କୁଟୁମ୍ବକମ୍। ଏ ବସୁଦ୍ଧା ଭିତରେ ଯେତେ ଅଛନ୍ତି ଜୀବଜନ୍ତୁ ସମସ୍ତ, ଯେତେ ସଜୀବ ନିର୍ଜୀବ ଯେତେ ଅଛନ୍ତି ସମସ୍ତେ ଆମର ଗୋଟିଏ କୁଟୁମ୍ବ ଏବଂ ସମସ୍ତଙ୍କ ଦାୟିତ୍ୱ ନେବା ଆମମାନଙ୍କର କାର୍ଯ୍ୟ। ଆଜ୍ଞା ଗୁରୁଜୀ, ଅନୁଜା ମ୍ୟାଡ଼ାମ୍ଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଛି। ତେବେ ଏହି ଉତ୍ତର ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ, ଜୟ ଗୁରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ କିଛି ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ ନମ୍ବର N28/31, ଭୁବନେଶ୍ୱର 751024, ଓଡ଼ିଶା। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।